ଆଜ୍ଞା ବାଲେଶ୍ୱରର ନୀଳଗିରି ଆଡ଼େ ଟିକେ ଯିବା, ମାତ୍ର ସେଇଠି ଗୋଟେ ବଢ଼ିଆ ଚାଙ୍ଗମାର୍ଗ ପାର୍କଟେ ଅଛି ବା, ଚାଲୁନାହାନ୍ତି? ମୋତେ ବି ଡର ମଇଲେ, କ'ଣ କରିବି? ମୋତେ ସେମାନେ ଏକା କହିଲେ ଏଇଠି ଗୋଟେ ବଢ଼ିଆ ପାର୍କଟେ ଅଛି, ସେଇଠିକି ଯାଅ। ମୁଁ କ'ଣ ଜାଣିଥିଲି କିଏ ଏଠି ହରର ଫିଲ୍ମ ଚାଲିଥିବ ବୋଲି? ନାଇଁରେ ଭାଇ, ଏଇଠୁ ଦେଖିଲେ ଏଇଟା ଯେଉଁ ଭୂତ ଫିଲ୍ମରେ ଏମିତି ସେ ଯେଉଁ ଏଇ ଦୌଡ଼ିଟା ଏମିତି ଯାଉଥିବ ଆଉଥିବ, କ'ଣ କ'ଣ ସାଉଣ୍ଡ ହେଉଥିବ, ଆଉ ପୁରା ସବୁଠି ଖାଲି ଜଙ୍ଗଲ ମାର୍କା ଥିବ, ଆଉ ଷ୍ଟାଚ୍ୟୁ ଗୁଡ଼ାକ ଏମିତି ଥିବେ, ସେଇଟା କିଛି କାମ କରୁନଥିବ, ମୋତେ ପୁରା ସେମିତିଆ ନାଗୁଛି। ଏଇଟା ମୁଁ ତୁଚ୍ଛା ମଜା କରିଥିଲି ଆଜ୍ଞା। ଏଇଟା 2018 ଶିଶୁ ଦିବସରେ ଆଜ୍ଞା ଏଇଟା ଉଦ୍ଘାଟନ ହୋଇଥିଲା, ସେଇଠିକାର ପାଖାପାଖି ପିଲାମାନେ ମାତ୍ର ସେଇଠି ଆସି ଟିକେ ଖେଳିପାରିବେ, ମଜାମସ୍ତି କରିପାରିବେ। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଏ ପାର୍କର ଅବସ୍ଥାଟା କ'ଣ ହେଇଛି ଦେଖନ୍ତୁ। ଆଜ୍ଞା 2018-19-20 ତିନି ବର୍ଷ ଯଦି ଏତିକି ସୁନ୍ଦର ପାର୍କ, ବୋଇଲେ ପାର୍କରେ ତ 2-3 ହଜାର ଟଙ୍କାରେ ପାର୍କ ହେଇଯାଇନଥିବ, ନକ୍ଷ ନକ୍ଷ ଟଙ୍କା ନାଗିଥିବ, ଆଉ ଯଦି ତମର ଏମିତି ଅବସ୍ଥା କରିବାର ଥିଲା, ଟଙ୍କା ଗୁଡ଼ାକୁ ଏମିତି କାହିଁକି ନାଳରେ ପକେଇଲେ ମାତ୍ର କରିଛ? ହେଁ, କ'ଣ ପାଠ? ନାଇଁ ବା, ଏଠି ମୁଁ ଏତେ ଗୁରାଳ ଛାଡ଼ିଲେ ହେବନି, ସେଠିକାର ପାଖ ନକୁ କାହାକୁ ହେଲେ ପଚାରିଲେ ହେବ। ଭାଇନା ଶୁଣିଛ କିଏ, ଏଡ଼େ ସୁନ୍ଦର ଏଇଠି ପାର୍କଟା ହେଇଛି, ମାତ୍ର ସେଇଥିରେ ସବୁଯାକ ଗଛ ଡାହିରେ ସବୁଯାକ ଚଢ଼ିଗଲେଣି, ସେଇଠି ପିଲାମାନେ ଖେଳିବାକୁ ଯାଉନାହାନ୍ତି, ଏତେ ପଇସା ଖର୍ଚ୍ଚ ହେଇଛି, ଏଇଟା କ'ଣ ମାନେ ରକ୍ଷଣାବେକ୍ଷଣ କିଏ କରୁଛନ୍ତି ନା ଏମିତି ପଡ଼ିଗଲା? ଡାକ୍ତରଖାନାର ପଛ ଭାଗରେ ଯେଉଁଠିକି ପୂର୍ବରୁ ଛୁଞ୍ଚି ଫିଙ୍ଗା ହେଉଥିଲା, ଯେଉଁଠି ଡାଇରିଆ ୱାର୍ଡ଼ ଅଛି, ଯେଉଁଠି କରୋନା ଟେଷ୍ଟ ହେଉଛି, ସେଇ ଜାଗାରେ ଶିଶୁ ଉଦ୍ୟାନ ହେବାଟା କେତେ ଦୂର ଯଥାର୍ଥ ସେଇଟା ସରକାର ନିଜେ ଚିନ୍ତା କରିବେ। ସରକାରଙ୍କର କୋଟି କୋଟି ଟଙ୍କାର ଅର୍ଥ ଆତ୍ମସାତ ହେଉଛି ଏବଂ ସେ ଉଦ୍ୟାନଟି ଆଜି ଅବହେଳିତ ଅବସ୍ଥା ହୋଇକି ପଡ଼ିଛି। ଯେଉଁ ଉଦ୍ୟାନଟାକୁ ଆମମାନଙ୍କର ପିଲାମାନେ ୟୁଜ୍ କରିବା କଥା, ଯେଉଁମାନେ ପିଲାମାନେ ଖେଳକୁଦ କରିବା କଥା, ସେଇଟା ପୁରା ଅବହେଳିତ ଅବସ୍ଥା ହୋଇକି ପଡ଼ିଛି। ଆଇଓ, ଯଦି ଏଇ କଥାଟା ଆପଣ ବୁଝିପାରୁଛନ୍ତି ତାହେଲେ ସରକାର କ'ଣ ବୁଝିପାରୁନଥିଲେ ନା? ସର ଗୋଟେ ଡେଇଲଗ୍ଟେ ଅଛି, ସରକାର କା ମାଲ ଦରିଆ ମେଡାଲ ବୋଲେ, ସେଇଟା ଭାବିକି ପକେଇ ଦେଇଛନ୍ତି କିଏ? ହଁ, ଯଦି ଆପଣମାନେ ବୁଝିପାରୁଛନ୍ତି ସେଇଟା ହସ୍ପିଟାଲଟା, ସେଇଠିକାର ଛୁଞ୍ଚି ପତ୍ର ଏତା ସବୁ ସେଇଠି ପଡ଼ୁଛି, ପିଲାମାନେ ସେଇଠି ଗଲେ କାଳି କିଏ ପାଟିରେ ପୁରେଇଦେବ କି ଇନଫେକ୍ସନ୍ଟେ ହେଇଯିବ, ସେଇଠି ସେ କେମିତି ଚିଲଡ୍ରେନ୍ ପାର୍କ କରୁଥିଲେ? ଇଏ ଜାଣିଲ ବାପ, ସବୁ ଆଜ୍ଞା ପଇସା ଖାଇବାର ଚକର। ଛାଡ଼ନ୍ତୁ ଆଜ୍ଞା, ଆଉ ଜଣେ ମଉସା କ'ଣ କହୁଛନ୍ତି ଶୁଣନ୍ତୁ। ଯଦି ତାର ସେଇ ହସ୍ପିଟାଲ ଅପର ସାଇଡ଼ରେ ଯଦି କରାହେଇଥାନ୍ତା ତାହେଲେ ହେଇଥାନ୍ତା। ଆପଣମାନେ କୁହନ୍ତୁ, ସେଇଠି ଯକ୍ଷ୍ମା ରୋଗୀ ରହିବେ, ସେଇଠି କୋଭିଡ଼ ଟେଷ୍ଟ ହେବ, ସେଇଠି ଅଳିଆ ଆବର୍ଜନା ପଡ଼ିବ, ସେଇଠି କେବେ ପିଲାମାନଙ୍କର ସୁରକ୍ଷିତ ଜାଗା କି? ସେ ଜାଗା ତ ଏଠି ନୀଳଗିରି ପ୍ରଶାସନକୁ ଆଖିକି ପଡ଼ିଲାନି, ଏଠି ଲୋକ ପ୍ରତିନିଧି ରହିଲେ ତାଙ୍କର ଦୂରଦୃଷ୍ଟିର ଅଭାବ, ପ୍ରକୃତରେ ସେ ଜାଗା ସମ୍ପୂର୍ଣ୍ଣ ଅନୁପଯୁକ୍ତ। ବାବା ସତ ବା, ମୋତେ ତ ବାପା ଲୋ ସେ କୋଭିଡ଼ର କଥା ଶୁଣିଲେ ମୋର ଗୋଡ଼ ହାତ ପୁରା ପାଣି ହେଇଯାଉଛି। ବାପାଲୋ ଯେଉଁ କଷ୍ଟ, ବାପାରେ ବାପା, ସତେ ଏ ପିଲାମାନଙ୍କୁ କେବଳ ବଡ଼ମାନଙ୍କୁ ଆକା ହେବ ବୋଲି ମାତ୍ର ଏ କାନରୁ ସେ କାନ ଯିବା ପାଇଁ ହେଲେ ମୁହଁରେ ମାସ୍କ ଲଗେଇକି ଯିବାକୁ ପଡ଼ୁଛି। କେତେ ସରକାର ନିୟମ କରିଛନ୍ତି, ମଝିରେ ସ୍କୁଲ ବି ସମସ୍ତଙ୍କର ଆକା ଛୁଟି ହେଇଗଲା, ଲ୍ୟାପଟପ୍ରେ ମୋବାଇଲରେ କ'ଣ କ'ଣରେ ସବୁ ପାଠ ପଢ଼ିଲେ। ହେଲେ ପିଲାମାନେ ଯେଉଁଠିକି ଆସିବେ ସେଇଠି କୋଭିଡ଼ର ରୋଗୀମାନେ ରହୁଛନ୍ତି, ଛେପ ଖଙ୍କାର ପକାଉଥିବେ କି ସେ ଯେଉଁଟା ଟେଷ୍ଟ ହେଉଛି ସେର ଖୋଳ ପକାଉଥିବେ, ସେ ପିଲାଙ୍କୁ ଯଦି ହେଇଯିବ ଠିକ୍ କଥା କହିଛନ୍ତି ଆଜ୍ଞା। ଭାଇ ଖେଳରୁ କ'ଣ ମିଳିବ, ଆପେ ବଞ୍ଚିଲେ ବାପର ନା? କଥା ବୁଝିପାରୁନି, ଯଦି ଗୋଟେ ସାଧାରଣ ଲୋକ ଏତିକି କଥା ବୁଝିପାରୁଛନ୍ତି, ଯେତେବେଳେ କୌଣସି ବି ଆପଣ ଯୋଜନା କରୁଛନ୍ତି, ତାର ଇଞ୍ଜିନିୟର ହୁଅନ୍ତୁ, ଡିଜାଇନର ହୁଅନ୍ତୁ, ଯିଏ ଆପ୍ରୁଭାଲ କରୁଛନ୍ତି ସିଏ ବି ହୁଅନ୍ତୁ, ସରକାର ବି ହୁଅନ୍ତୁ, ସେମାନେ କ'ଣ ଜାଣନ୍ତି? ମାତ୍ର ଏମିତି ଖାଲି ହଉ ବା, ହେଲେ ତ ପଇସା ସେଇଠି 90,000 ଆଗ ଇନଷ୍ଟଲମେଣ୍ଟ କରିଦେଇଥିଲେ, ସେଥିରୁ ଆଗ 50,000 ଖାଇଦେବା, 10,000 ପିସରେ ପଳେଇବ, ଆଉ 40,000 କାମ ହେଲେ କେତେ ନହେଲେ କେତେ ହେଲା ନା ଭାଇରେ?
ଆଉ ଜଣେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ, ପିଲା ମନା କରୁଛି ସେତେବେଳେ ସାର୍ଟ ମୋତେ ଅର୍ଡ଼ର ନ ଦେଇଛନ୍ତି, ସେତେବେଳେ ଖୋଲିପାରିବିନି ଆଉ ପିଲାକୁ ସାର୍ଟ ନାହିଁ, କାରଣ ସେ ସାପ ସାପ ଭିତରେ ବୁଲୁଛନ୍ତି, ପିଲା ଆସୁନାହାନ୍ତି, ମନା କରୁଛି ତାଙ୍କୁ। ସତରେ ୟାର ସମାଧାନଟା କ'ଣ? ଲୋକ କହୁଛନ୍ତି ଏଠି ପିଲା ଆଇଲେ ମାତ୍ର ତାଙ୍କୁ ରୋଗ ହେଇଯିବ, ଯୋଉଟା 100%। ହେଲେ ସରକାର ଏଠି ଏତେ ପଇସା ପତ୍ର ଖର୍ଚ୍ଚ କରିଦେଇକି ଉଦ୍ୟାନ କରିଛନ୍ତି, ସେଇଟା ନଷ୍ଟି ହେବ କ'ଣ? ହେବ କ'ଣ ଆମର ନଷ୍ଟ?